नारायण लेखिका महोदय आम भवन अनेक अतिथि अच्छा प्रोफेसर अटल बिहारी नायक अच्छा डाक्तर प्रशांत बाबू एवं बेणु बाबू स्कूल सभापति समस्त शिक्षक बंधु एवं शिक्षयित्री माने सर्वोपरि मो स्कूल मो सान भाई भौणी समस्त छात्र छात्री मानू संबोधन कर जय तु छात्र समाज जय हो संबोधन करुच्ची। आजिका मंचर मंचासीन आज अतिथि एवं आज मंचर अधिष्ठात्री देवता जगतर नाथ जगन्नाथ को प्रणिपात करी मोर वक्तव्य आरंभ करुच्ची। आज एक सुंदर विषय आलोचना रखा जाए भाषा साहित्य सृजनशीलतार उत्सव आपण को कहीदेवाक चाहे मोर छोट छोट पिला माने कोनाकुनी भाई भौणी मानकू भाषा होची मनुष्यर उच्चारण क्षम अवयवर निःसृत मुख गहर देई परिप्रकाश पाउथबा ध्वनि बा ध्वनि समवाय जायक निर्दिष्ट भाषा बा भाषा गोष्ठी बा समाज रे विचार विनिमयर माध्यम पालटी थाए। এই গোটিয়ে সংজ্ঞার ভাষা সম্পর্কে আকলন আপন মানে করিপারুথিবে আমার যে ওড়িয়া ভাষা এই ওড়িয়া ভাষার সৃষ্টি বিপন্ন যেମିତି ହେଲା ଆପଣଙ୍କୁ କହିଦେବାକୁ ଚାହେଁ। ଏ ସାନ ଭାଇ ଭଉଣୀ ମାନେ ଏକ ଅନୁଧ୍ୟାନରୁ ଜଣାଯାଇଛି ପୃଥିବୀରେ ବର୍ତ୍ତମାନ ସୁଦ୍ଧା 2796 ଗୋଟି ଭାଷା ରହିଛି। ସେହିପରି ଯେମିତି ମହାଦେଶ ଥାଏ ସେମିତି ବୃହତ ଭାଷା ପରିବାର କଥା ଯଦି ଚିନ୍ତା କରିବା ପୃଥିବୀରେ 8 ଗୋଟି ଭାଷା ପରିବାର ରହିଛି। ସେହିପରି ଭାରତ ବର୍ଷରେ 22 ଗୋଟି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସ୍ଥାପିତ କରିଥିଲା ବେଳେ ଇଂରେଜୀ ହିନ୍ଦୀକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲା ବେଳେ ଭାରତ ବର୍ଷରେ 4 ଗୋଟି ଭାଷା ପରିବାର ଦେଖାଯାଇଥାଏ। ଗୋଟିଏ ହେଲା ୟୁରୋପୀୟ, ଦ୍ୱିତୀୟଟି ହେଲା ଚୈନିକ ତିବ୍ବତୀୟ, ତୃତୀୟ ହେଲା ଦ୍ରାବିଡ଼, ଚତୁର୍ଥ ହେଲା ଅଷ୍ଟ୍ରିକ। ଅର୍ଥାତ୍ 4ଟି ଭାଷା ପରିବାର ଯେତେବେଳେ ଭାରତ ବର୍ଷରେ ଦେଖା ଦେଇଥାଏ ତେବେ ଓଡ଼ିଆ ଭାଷା କେମିତି ବିପନ୍ନ ଉତ୍ପନ୍ନ ହେଇ ଏଇଠି ପହଞ୍ଚିଲା ସେଇ ସମ୍ପର୍କରେ ସୂଚନା ଦେବି। କିଛି ମନେ ରହୁ ନ ରହୁ ଏଇ ଶବ୍ଦ ଗୁଡ଼ିକ କାନରେ ବାଜିଥିଲେ ଉଚ୍ଚ ଶିକ୍ଷା ଆହରଣ କଲାବେଳକୁ ଅବଶ୍ୟ କାମରେ ଆସିବ। ଆପଣମାନେ ଜାଣିଛନ୍ତି ଏସିଆ ମାଇନର ବା ମଧ୍ୟମ ପ୍ରାଚ୍ୟରୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ବିଭକ୍ତ ହେଇକି ଭାରତ ବର୍ଷକୁ ଆସି ଖାଇବର ଗିରିପଥ ଦେଇ ସିନ୍ଧ୍ ଉପତ୍ୟକାରେ ଏକ ସଭ୍ୟତା ଖ୍ରୀଷ୍ଟପୂର୍ବ 5000 10,000 ପୂର୍ବରୁ ଗଢ଼ିଥିଲେ। ଅର୍ଥାତ୍ ଯେଉଁ ଆର୍ଯ୍ୟମାନେ ଭାରତକୁ ଆସିଥିଲେ ସେମାନେ ୟୁରୋପୀୟ ଏବଂ ୟୁରୋପରୁ ଆସିଲା ଇଣ୍ଡୋ ୟୁରୋପୀୟ ବା ଭାରତୀୟ, ଭାରତୀୟରୁ ଆସିଲା ଇଣ୍ଡୋ ଇରାନିଆନ ଭାଷା ପରିବାରର ଲୋକେ ଖାଇବର ଗିରିପଥ ଦେଇ ଭାରତ ବର୍ଷରେ ପହଞ୍ଚିଥିଲେ। କ୍ରମଶଃ 5000 10,000 ପୂର୍ବରୁ ଯଦିଓ ସିନ୍ଧୁ ଉପତ୍ୟକାରେ ଏକ ସଭ୍ୟତା ଗଢ଼ି ଉଠିଥିଲା ତଥାପି ସେହି ସମୟର ଭାଷା ଲିପିର ଉଦ୍ଭବ ବିକାଶ ହେଇପାରି ନଥିଲା। ଯେଉଁ ଭାଷାରେ କଥା ହେଉଥିଲେ ଯେଉଁ ପଥ ଗାତରେ ଆମର ପାତ୍ର ଗୁଡ଼ିକରେ ତାମ୍ର ଫଳକରେ ଯାହା ପାଉଛୁ ସେ ପାଠ ଉଦ୍ଧାର କରି ହେଉଥିବାରୁ ବୁଝି ହେଉନାହିଁ। ତେବେ ଯେଉଁଠୁ ପାଠ ପାଇଲେ ସେ ପାଠ ହେଉଛି ବେଦର ପାଠ। ଖ୍ରୀଷ୍ଟପୂର୍ବ 2000 ମସିହାରେ ବେଦ ରଚନା କରାଯାଇଥିଲା। ସେତକୁ ଯେଉଁ ଇଣ୍ଡୋ ଇରାନିଆନ ଭାଷା ପରିବାରରୁ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ସୃଷ୍ଟି ହୋଇ ସାରିଥିଲା। ଭାରତୀୟତା ପରିପ୍ରେକ୍ଷୀରେ ଯଦି ଭାଷାର ବିଚାର କରିବା 2500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଶୁଣ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମନ ଦେଇକି ଶୁଣ। ଖ୍ରୀଷ୍ଟପୂର୍ବ 2000 ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଭାରତୀୟ ଭାଷାର ପ୍ରଥମ
ପର୍ଯ୍ୟାୟ। ହଜାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଭାଷାର ଯେଉଁ ବିକାଶ ହେଉଛି ଏହା ତୃତୀୟ ପର୍ଯ୍ୟାୟ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ଭାଷା ହେଲା ବୈଦିକ ସଂସ୍କୃତ, ଯାହା ବେଦରେ ଲେଖାଯାଇଛି, ଯେଉଁଥିରେ ବେଦ ହେଉଛି 2700, 1700ରୁ 1400 ଅନ୍ୟାନ୍ୟ 3ଟି ବେଦ ରଚିତ ହୋଇଛି। 1400ରୁ 1200 ମହାଭାରତ ରାମାୟଣ, 1200ରୁ ଖ୍ରୀଷ୍ଟପୂର୍ବ 700 ଭିତରେ ଅନ୍ୟାନ୍ୟ ବେଦ ଉପନିଷଦ ପୁରାଣ ସଂସ୍କୃତରେ ଲେଖା ହେଇଥିଲା। ତହିଁରୁ ଲୌକିକ ସଂସ୍କୃତ ବିକଶିତ ହେଇ ଅନ୍ୟାନ୍ୟ ଗ୍ରନ୍ଥମାନ ଟିକେ ସରଳ ଭାଷାରେ ଯୋଉଟା ରଚନା କଲେ ସେଇଟା ହେଲା ଲୌକିକ ସଂସ୍କୃତ। 500 ଖ୍ରୀଷ୍ଟାବ୍ଦ ବେଳକୁ ଲୌକିକ ସଂସ୍କୃତ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କହିବି 500ରୁ 1000 ଖ୍ରୀଷ୍ଟାବ୍ଦ ଭିତରେ କଣ ହେଇଥିଲା ଜାଣିଲେ। ଯେମିତି ଭାରତବର୍ଷ ଭାଷା ଆସିଲା, ଭାଷା ପରିବାର ବ୍ୟାଖ୍ୟାନ କଲି। ବର୍ତ୍ତମାନ ଯୋଉ ଲୌକିକ ସଂସ୍କୃତ 500ରୁ 200 ଖ୍ରୀଷ୍ଟପୂର୍ବ ଭିତରେ ଆରମ୍ଭ ହେଲା ଦ୍ୱିତୀୟ ଭାଷାର ପର୍ଯ୍ୟାୟ ଭାରତବର୍ଷରେ। ତାହାକୁ କୁହାଯାଏ ପାଲି, ଅର୍ଥାତ୍ ଯୋଉ ଭାଷାରେ ତ୍ରିପିଟକ ଲେଖାଯାଇଛି। ଗୌତମ ବୁଦ୍ଧ ଜୈନ ଯୋଉ ଭାଷାରେ ପୁସ୍ତକଗୁଡ଼ିକ ରଚନା କରିଛନ୍ତି ସେ ହେଲା ଖ୍ରୀଷ୍ଟପୂର୍ବ 500ରୁ 200 ବର୍ଷ। ତାର ଭାଷାର ସ୍ୱରୂପ ଟିକେ କହିଦେଉଛି। ଯେମିତି କର୍ମ ଶବ୍ଦଟି ହେଲା ସଂସ୍କୃତ କର୍ମ ଶବ୍ଦ ବିକଂସ କ ମ ମ ତଳେ ମ ଫଳା କମ। ଏ କମ ହେଉଛି ପାଲି ଭାଷା। ଗୋଟିଏ ଶବ୍ଦରେ ତାର ସ୍ୱରୂପ ବର୍ଣ୍ଣନା କଲି। ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟଅବ୍ଦ 500 ଭିତରେ ପୁଣି ସେ ଭାଷା ପ୍ରାକୃତ ରୂପ ପରିଗ୍ରହ କଲା। ବୁଝିଗଲା? ବୈଦିକ ସଂସ୍କୃତ, ତାପରେ ଲୌକିକ ସଂସ୍କୃତ, ତାପରେ ପାଲି, ତାପରେ ପ୍ରାକୃତ। 500ରୁ 1000 ଖ୍ରୀଷ୍ଟପୂର୍ବ ଭିତରେ ଖ୍ରୀଷ୍ଟାବ୍ଦରେ ଅପଭ୍ରଂଶ ହେଲା। এই অপভ্রংশ ভাষা ভিতরে লৌকিক ওড়িয়া কুন্তু বেঙ্গলি কুন্তু সমস্ত ভাষা সৃষ্টি হয়েছি। কেমিতি হয়েছি যদি যে সময় জ্ঞান কথা আপনাকে কহিলি, আপনার যে পালি পরে প্রাকৃত আসিলা, প্রাকৃত সমগ্র ভারতবর্ষের যে ভাষা আছে তাকে 5টি বিভাগে বিভক্ত করা যাইছি। তা হলা চৌরসেনী, মহারাষ্ট্রী, অর্ধ মাগধী, মাগধী, বৈশাখী, ଯୋଉଟା ହଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500 ଭିତରେ ଡେଭଲପମେଣ୍ଟ ହେଲା। ପୁଣି ଅପଭ୍ରଂଶ ଭାଷା ଡେଭଲପମେଣ୍ଟ ହେଲା। ଦକ୍ଷିଣୀ ମଧ୍ୟ ଆମ ଭାଷା ହଉଛି ପୂର୍ବୀ ମାଗଧୀ। ଅପଭ୍ରଂଶର ହେଲା ହଉଛି ଆମର ଜନକ ଓଡ଼ିଆ ଭାଷାର। ପୁଣି ପୂର୍ବୀ ମାଗଧୀ ଅପଭ୍ରଂଶ ଉପଭାଷିକ ଏବଂ କାଳକ୍ରମିକ ଦୃଷ୍ଟିକୋଣରୁ 2ଟି ରୂପ ପରିଗ୍ରହ କରିଥିଲା। ଗୋଟେ ହେଲା ବହିରଙ୍ଗ ଆଉ ଗୋଟେ ଅନ୍ତରଙ୍ଗ। ଆମ ଭାଷା ହଉଛି ବହିରଙ୍ଗୀୟ ଭାଷା। ପୁଣି এই যে পূর্বী মাগধী অপভ্রংশ ମଧ୍ୟ 3টি ভাষা সৃষ্টি ହେଇଥିଲା। ତାହା ହଉଛି ବେଙ୍ଗଲୀ, ଆସାମୀ, ଓଡ଼ିଆ। ପୁଣି ତେଣୁକରି ତା ଭିତରେ 2ଟି ରୂପ ପରିଗ୍ରହ କଲା। ଗୋଟେ ହେଲା ଦକ୍ଷିଣୀ ଆଉ ଗୋଟେ ହେଲା ଉତ୍ତରୀ। ଅର୍ଥାତ୍ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ହେଉଛି ଓଡ଼ିଆ ସୃଷ୍ଟିକର୍ତ୍ତା। ତା ପୂର୍ବକୁ ଗଲେ ମୁଁ ନେଇକି ପହଞ୍ଚି ଦେଇଛି ଆପଣମାନଙ୍କୁ ୟୁରୋପିଆନ ଭାଷା ହେଉଛି ପାଖର, ଭାରତୀୟ କ୍ଷେତ୍ରରେ ବିଚାର କଲେ ସଂସ୍କୃତ ପାଖର। ଅର୍ଥାତ୍ ଓଡ଼ିଆ ଭାଷା କେମିତି ସୃଷ୍ଟି ହେଲା